ब्लॉग स्टार्ट होची आमे माने जाऊ नहीं सान भी टाइल्स देखलो मामू मामू चश्मा पिंधि हाय कर झियो देखे एठी काय लेखा इतला मंदिर तो ये देखो केते सुंदर व्यू बोधे छोट बड़े आसती तापे आसनी ढेंकानाल रहीकि भी कपड़ा हाँ से चलु चलु जोटी काख हम काख हम धरी था हाथ बिल्कुल छाड़बनी
ମାମୁଁ ଆଗରେ ପଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାଙ୍କଡ଼ ଆସୁଛି ମୋ ପାଖାପାଖି, ମୋତେ ଡର ଲାଗୁଛି। ଆମର ଗୋଟେ ବୋଲି ଫୋନ୍ ନିଅନି। ଏ ଝିଅକୁ ଏପଟକୁ ଦିଅ, ସେ ଏପଟେ ଆର ପଟକୁ ଦେବ। ଲେଫ୍ଟ ଦେଖନ୍ତୁ ଏଇଟା କ'ଣ ପାଣି କୁଣ୍ଡ ପାଣି କୁଣ୍ଡ ନା କ'ଣ ହେଇଛି ଲେଫ୍ଟ ଲେଫ୍ଟ ଏଇଟା ପାହାଚ। ଆରେ କୁଆଡେ ଯାଉଛୁ? ପାହାଚ ବାଟ, ପାହାଚ ପରେ ବି ଥରେ ଆସିବା କଥା। ହଁ କିନ୍ତୁ ଆସିବା କଥା ବି, କିନ୍ତୁ ସବୁଠି ମାଙ୍କଡ଼। 1300 ପାହାଚ। 1300 ଗାଡ଼ି ତ ଭଲ। ଚାଲିକି ଯିବ ରୋଡରେ ଯା ପାହାଚ ଯା ରୋଡରେ ଚାଲି ଆସିବ। ପ୍ରଥମ ଦର୍ଶନ ମାଙ୍କଡ଼ଲୁ ମାଲୋ, ମତେ ଡର ଲାଗିଲାଣି। ଫୋନ୍ ଫୋନ୍ ନେଇଯିବ ଯଦି। ଅଭଡ଼ା ପ୍ରସାଦ ଘରକୁ ନେଇଯିବ ନଡ଼ିଆଟା। ପକ୍କା କପିଳାସ ଭୋଗ ଖାଇବି। ଏଇଠି ଦେଖନ୍ତୁ ଆମର ମନ୍ଦିର। ପଚାରୁଥିଲି କି ଆମେ, ସେଇଟା ହେଲା ମନ୍ଦିର। ୱାଓ ହାଉ ନାଇସ୍। ମନ୍ଦିର ବନ୍ଦ ଅଛି, ପଛରେ ଦେଖୁଥା। ଏଇଟା ବୁଲୁଛ, ଦେଖନ୍ତୁ କି ସୁନ୍ଦର ଜାଗା, ସୁନ୍ଦର ମନ୍ଦିର। ଭିତରକୁ ଆମେ ନେଇପାରିଲୁନି କାହିଁକି ନା ମାଙ୍କଡ଼ ମାନେ ଥିଲେ। ଆଉ ଫୋନ୍ ବି ମୋତେ ଏତେ ନେଉନାହାନ୍ତି। ନାହିଁ ମାଙ୍କଡ଼ ମାନଙ୍କୁ ଦେଖିକି ଏତେ ଡର ଲାଗୁଛି ଯେ ଫୋନ୍ ଫୋନ୍ କିଛି ନେବା ପାଇଁ ଇଚ୍ଛା ହେଉନି। ଭୋଗ ଫୋଗ କେତେ ଛଡ଼େଇ ନେଲେ ବି। ଦେଖନ୍ତୁ ଏଇଟା ଉପରକୁ ଚାଲି ଆମେ ବସିଛୁ। A few moments later. ଥଣ୍ଡା ଦେଖନ୍ତୁ ନାଇସ୍ ନା, ବହୁତ ସୁନ୍ଦର ହେଇଛି। ହେଲମେଟ କାଢୁନ କ'ଣ ଭାଇ? ହେଲମେଟ ବି ଯାଉଥିଲି। କ'ଣ ନ କରିବା ଉଚିତ। ଦେଖନ୍ତୁ ସୁନ୍ଦର ପ୍ରବେଶ ଧର ତାକୁ, ସେ ପଳେଇବ ନା ଝିଅ। ଦେଖୁ ଦାସ କୁଆଡ଼େ ଧାଇଁଯିବ। ବାଇ ଏପଟେ ପଡ଼ିବ। ଡିଅର ଅଛନ୍ତି ଏଠି। ଡିଅର ମାନେ ଯାଉଛନ୍ତି ଦିଟା ଭଲ ଭଲ ହେଇକି। ଆପଣ ଡିଅର ଦରକାର ବଢ଼ିଆ ହେଇଛି ନା। ଛୋଟବେଳେ ଆସିଥିଲି। छोटा नन्ना सा बच्चा हूँ। हेलमेट कहीं काढू ना बुझिबानी। बच्चा हूँ घर में देखने के लिए जा रहा हूँ। डियर पार्क चेतना केंद्र चले बोल के डियर पार्क डियर पार्क लोक माने डियर पार्क करथांदे हो। लोक माने डियर पार्क धरी बोलथांदे हो। काई जे ई ठिकुटी कोन गिरी गिरी गुरुजी। एडी देखो एडी जा देखिबा। ई वाओ तेठी देखंतु डियर मानकु हरिण दीटा आउ थिबे कोड जाइथिबे। एडी देखंतु एडी बहुत कुड़ी मेचे हे पटे मेचे कोड अछंती चित्रहार। वाओ केते गुड़े हरिण देखंतु। खाउथबे एडी देखंतु के दळ दळ होई हरिण माने देखे देखे हरिण देखे हरिण केते हरिण वेलकम को वेलकम। मंदिर
ସାଇ ମନ୍ଦିର। ବାପା ଆଡୁ ଫଟୋ କରୁଛନ୍ତି ତରଣ କ୍ଷେତ୍ର ଫଟୋ ଉଠେଇବା ଦ୍ୱାରକାମୟ ବାବାଙ୍କର ଦ୍ୱାରକାମୟ। ଭିତରେ ଭିତରେ ଅଛି ଆଗରେ ଗଲା ବାହାରେ ଗୋଟେ ଗୋଟେ ଅଛି ନା ବୁଲିଆ ପାଇଁ ଅଛି ପିକନିକ ସ୍ପଟ ଅଛି ହାଇଦର ଜାଗାରେ ପିକନିକ ଭାବ କହିଲାନି ହଁ କିପ୍ ସାଇଲେଣ୍ଟ କିପ୍ ସାଇଲେଣ୍ଟ ସେଟା ଟିକେ ପଠେଇ ଗ୍ରହ ମଣ୍ଡଳ କହିଲା ତ ବରାବର ସାଇଡ ବୁଲିଆନ୍ତି ଆମର ଆଜିର ଖାଇବା ସାଇ ମନ୍ଦିର ନାଇଁ ଚାଲ ହେଡ ଯିବା ଆଗ ଏଇଟା କେତେ ବଢିଆ ହେଇଛି ଗଛ ଲାଗିଛି କେତେ ବର୍ଷ ପରେ ଆସିଛି ଆଣ୍ଟିଟାକୁ କେତେ ସୁନ୍ଦର ହେଇଛି ଝିଅ ଦେଖେ ରେଡ ଦେଖ ଅନା ଏଠି ଏଇଟା ଝିଅ ଏଠି ହାଇ କର କେତେ ଚାଲୁ ହାଇ Six and a half hours later. ଯତ୍ନ ସୁନ୍ଦର ଇସ୍ କେତେ ସୁନ୍ଦର ଝିଅ ଯିବା ଏ ତଳକୁ ଫଟୋ ଯତ୍ନନଗର ପୁରା ଚେଞ୍ଜ ଖତରନଗର ମାନେ ପୁରା ସୁନ୍ଦର ହେଇଯାଇଛି। ତ ଆମେ ମାନେ ଝିଅ ମୁଁ ବୁଲୁଛୁ ଯତ୍ନନଗର ଝିଅ କହିଲୁ କେତେ ପାଣି ମା